ରୋଗ ଯନ୍ତ୍ରଣାରେ ଛଟପଟ ସୁଶାନ୍ତ ବର୍ଷେ ହେବ କ୍ୟାନ୍ସର ରୋଗରେ ପୀଡ଼ିତ। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ 3 ନମ୍ବର ୱାର୍ଡର ସୁଶାନ୍ତ ପାତ୍ର ରୋଜଗାର ବୟସରେ ବିଛଣାରେ ପଡ଼ି ରହିଛନ୍ତି। ପୂର୍ବରୁ ଚାଷ କାମ କରି ମୂଲ ଲାଗି ଘର ଚଳାଉଥିଲେ, ହେଲେ ଏବେ ରୋଗ ସମ୍ପୂର୍ଣ୍ଣ ଶରୀରକୁ ଅଚଳ କରିଦେଇଛି। ଯାହା ପଇସା ଥିଲା ପାଖରେ ସବୁ ଚିକିତ୍ସାରେ ଖର୍ଚ୍ଚ ହୋଇଯାଇଛି, ଆଉ ଏବେ ସମ୍ବଳ ନାହିଁ କି ଚିକିତ୍ସା କରାଇବେ। ଜିଲ୍ଲାପାଳଙ୍କଠାରୁ 5,000 ଟଙ୍କା ସାହାଯ୍ୟ ପାଇଥିଲେ ବି ସମୁଦ୍ରକୁ ଶଙ୍ଖେ ଭଳି। ସ୍ୱାମୀଙ୍କ ଚିକିତ୍ସା ଲାଗି ସରକାରୀ ସହାୟତା ଲୋଡ଼ିଛନ୍ତି ପତ୍ନୀ ଜୟନ୍ତୀ। କ୍ୟାନ୍ସର ହେଇଛି, ଔଷଧ ମେଡିସିନ ଯାହା କଟକରୁ ଆଣିଥିଲୁ ସେତିକି, ଆଉ ଏମିତି ତ ପଇସା ପତ୍ର ନାହିଁ, ଅଭାବ ସବୁ ଅଭାବ, ଆଉ କାମଧନ୍ଦା ବି ନାହିଁ କିଛି ନାହିଁ, ଆଉ ସେମିତି ରହିଛୁ ଆଉ। ଆମେ ତ ବହୁତ ଗରିବ ଲୋକ ଆଜ୍ଞା, ଚାଷବାସ ଏଇଟା କରିକି ଖାଉଥିଲୁ, ତାପରେ ଶ୍ୱଶୁର ଜମିବାଡ଼ି କିଛି ନାହିଁ, ଏଇଖିଣି ଔଷଧ ପତ୍ର ଟିକେ ବି ଆଣିକି ଦେବା ପାଇଁ ତାକୁ ବି ନାହିଁ, କି କ୍ଷୀର ଟିକେ ବି ଆଣିକି ଦେବା ପାଇଁ ବି ଅକ୍ଷମ। ଆମେ ସମସ୍ତେ ବସି ରହିଛୁ, ଛୁଆପିଲା କେମିତି ପୋଷିବି, କିଛି ମୋତେ ବୁଦ୍ଧି ବାଟ କିଛି ଦେଖାଯାଉ ନାହିଁ, କ'ଣ କରିବି ଆଉ। ସରକାର ଯଦି କିଛି ମାନେ ଆମର ସୁବିଧା କରନ୍ତେ, ଆମର ଛୁଆ ପିଲା ଭବିଷ୍ୟତ ଅଛି, ଆମେ ଏଇଖିଣି ମାନେ ସମସ୍ତେ ଛୋଟିଆ ଛୋଟ ହୋଇଛନ୍ତି, ଆମେ ଯୁଡ଼େ ଲୋକ କେମିତି କରିବୁ କେମିତି ନାହିଁ କିଛି ଜଣାପଡ଼ୁନାହିଁ। ସେ ତ ପଡ଼ି ରହିଲେ କେଣି, ସିଆଡ଼ୁ କିଛି ଇନକମ୍ ନାହିଁ କିଛି ନାହିଁ, ତାଙ୍କୁ ବି ଟିକେ ସୁବିଧା କରିବା ପାଇଁ କିଛି ନାହିଁ। ସେହିଭଳି ଆଉ ଜଣେ ପାରାଲିସିସ୍ ରୋଗୀ ସୁଦାମ ବାଘ, ଗୋଡ଼ ହାତ ଚଳୁନାହିଁ, ଶଯ୍ୟାଶାୟୀ ହୋଇ ଗୋଟିଏ ଜାଗାରେ ଶୋଇ ରହୁଛନ୍ତି। ଲୋନ୍ ଆଣି ସ୍ୱାମୀଙ୍କ ଚିକିତ୍ସା କରାଇଥିଲେ ପତ୍ନୀ ମମତା ବାଘ, ତଥାପି ଭଲ ହେଉନି ସ୍ୱାମୀଙ୍କ ଦେହ। ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖି 3 ଝିଅ ପାଠପଢ଼ା ଛାଡ଼ି ବାହାରକୁ ମୂଲ ଲାଗିବାକୁ ଯାଉଛନ୍ତି। ପରିବାର ଚଳିବାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ମମତା। ଯାହା ଥିଲା କରିକିନା ସାର୍, 3 କମ୍ପାନୀର ଲୋନ୍ ଆଣିକିରି ଗଲା 1,000 ଟଙ୍କା ପଇସା, ତଥାପି ଭଲ ନା ହେଲେ ବେଡ଼୍ରେ ପଡ଼ିଯାଉ। ମୋର ତ କେହି ପୋଷିବା ଲାଗି ନାହିଁ, କେହି ଦେଖ୍ବା ଲାଗି ବି ନାହିଁ ନ। ସେଥିଲାଗି ସରକାରକୁ କହୁ, କେତେ ଠାଣକୁ ଯାଇଥିଲେ ଆଜ୍ଞା, NSCରେ ରୋହିତ ପୂଜାରୀ ମିଟିଂ କରିଥିଲେ ଯାଇଥିଲି, ଆଉ ସକଲେକ୍ଟର ଯାଇଥିଲି, ବ୍ଲକକୁ ବି ଯାଇଥିଲି, ସେ ବି ମୁଇଁ କିଛି ବୁଝି ନାଇଁପାରେ ବୋଇଲେ ଆଜ୍ଞା ଚୁପଚାପ ହେଇକିରି ଥିଲି। ମୁଇଁ କାମ କରି ଯାଉଛି ଆଜ୍ଞା, ଯେନ୍ଦିନ ତ କାମ ମିଳୁଛି କରୁଛି, ଯେନ୍ଦିନ ନାଇଁ ଘରେ ବି ରହିବାକୁ ହେଉଛି, ଆଉ କାମ ଧନ୍ଦା କରିକିରି ଗଲା, ଲୋନ୍ ବାଡ଼ି ଆଣିଥିଲି ଆଜ୍ଞା, କଷ୍ଟ ମଷ୍ଟ କରି ଚଳୁଛି। ହେନ୍ତା ଗରିବ ଲୋକ ଆଜ୍ଞା, କାମଧାମ କରିକି ଚଲାଚଲି କରସି, ତାର ତ ବହୁତ ଅସୁବିଧା ବି ତାର। ହଁ ଦେଖେଇଥିଲେ ଆଜ୍ଞା, କହୁଥିଲେ ବି ଆଉ ସମ୍ବଲପୁର ନେଇଥିଲୁ ଆଉ କଟକ ନେଇଥିଲୁ, କିଛି ଭଲ ନାହିଁ ହେବା, ପଇସା ପତ୍ର ବି କିଛି ନାହିଁ, ସାହାଯ୍ୟ ବି କିଛି ସେଆଡ଼ୁ ନାହିଁ ମିଳୁ। ସରକାର କିଛି ସାହାଯ୍ୟ କରେ ତାଙ୍କର ଅପରେସନ୍ ବି ହେଇଯାଇଥା ଆଜ୍ଞା, ଆଉ ତାର ତ ବହୁତ ଗରିବ ଲୋକ ଆଜ୍ଞା, ଆଉ 6 କୋଟି ମଧ୍ୟ ସେମାନେ ଚଳବା ଲାଗି ବହୁତ ଅସୁବିଧା ହେଉଛି ଆଜ୍ଞା। ଯଦି ସେମାନେ ଏଲିଜିବଲ୍ ଥିବେ ତ ତା ଭିତରେ ମୁଁ ଜାଣିଛି ସୁଦାମ ବାଗ ଯିଏ ଅଛନ୍ତି, ସେ ଆମର NSCରୁ ପେନ୍ସନ୍ ପାଉଛନ୍ତି 700 ଟଙ୍କା ଡିସାବିଲିଟି ପେନ୍ସନ୍, ଏବଂ କିଛି ଦିନ ତଳେ ସେ ହ୍ୱିଲ୍ ଚେୟାର ବି ମଧ୍ୟ ପାଇଛନ୍ତି। ଆଉ ସୁଶାନ୍ତ ପାତ୍ର ତାଙ୍କର ବିଷୟରେ ମୁଁ କହିପାରୁନି, କାହିଁକି ମୁଁ ଏନକ୍ୱାରି କରିକିରି ଆପଣଙ୍କୁ ଜଣେଇବି। ହଁ ଆମର ଏଠି PMAY ଯୋଜନାରେ ଘର ଦେବାର ବ୍ୟବସ୍ଥା ଅଛି, ଆମର ଏବେ 8th phase ପାଇଁ ଆମେ ପ୍ରିପାରେସନ୍ ନେଉଛୁ। ଯଦି ତାଙ୍କର ଆର୍ଓଆର୍ ଥିବ, ପଟ୍ଟା ଥିବ, ତାହେଲେ ଆମେ ଏନକ୍ୱାରି କରି ମୁଁ ଦେଖିଦେଉଛି, ସେ ଯଦି ପାଇବା ହକଦାର ଅଛନ୍ତି, ଆର୍ଓଆର୍ ଥିବ, ହେଲେ ଡେଫିନେଟଲି ତାଙ୍କୁ ଆମେ ଏଠି ଇନକ୍ଲୁଡ଼୍ କରିବୁ। MI ସାଙ୍ଗେ କଥା ହେଇଯାଉଛି, 35 କିଲୋର ଆମର ଏବେ ସମ୍ବଲପୁରରେ କଥା ହେଇକିରି, ଡିପାର୍ଟମେଣ୍ଟରେ କଥା ହେଇକିରି ମୁଁ ତାଙ୍କୁ 35 କିଲୋ ଚାଉଳର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବି। ଶିବଶଙ୍କର ପଡ଼ାର ଏହି ଦୁଇ ପରିବାର ଅତି ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ସରକାରୀ ଯୋଜନା ସେମାନଙ୍କ ପାଇଁ 7 ସପନ ପାଲଟିଛି। ପ୍ରଶାସନ ଯଦି କିଛିଟା ସହାୟତା ଯୋଗାଇ ଦିଅନ୍ତେ, ତାହେଲେ ସେମାନଙ୍କ କଷ୍ଟ କିଛିଟା ଲାଘବ ହୁଅନ୍ତା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ରାଜା ପାଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।